ଆଜ୍ଞା, କଟକର SCV ମେଡ଼ିକାଲରେ ବର୍ତ୍ତମାନ ଆମେ ସମସ୍ତେ ଅଛୁ। ପ୍ରଶାସନ, ଡକ୍ଟର୍ସ ମାନେ, ଟେକ୍ନିସିଆନ୍ସ ମାନେ ଏବଂ ସ୍ୱେଚ୍ଛାସେବୀ ସମସ୍ତେ ଅଛନ୍ତି। ମୁଁ ସବୁ କଟକର ଗର୍ବ ଲାଗେ ଜଣେ ହିସାବରେ କି ଏଠି ଶହ ଶହ ମାତ୍ରାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁ ଅଛି। ସୋ ମୋ ଭାଇମାନେ, ମୋ ଭଉଣୀମାନେ ଯୁବ ସମାଜର ଯଦି ବ୍ଲଡ୍ ଦରକାର ପଡ଼େ ସେଥିପାଇଁ ପଛଘୁଞ୍ଚା ଦେବେ ନାହିଁ, ଆସିବେ ଏବଂ ଆମେ ଜୀବନକୁ ରକ୍ଷା କରିବା, ଜୀବନ ବଞ୍ଚାଇବା, ସେଥିପାଇଁ ଏକାଠି ଛିଡ଼ା ହେବା। ଆପଣମାନଙ୍କ ଭଳିଆ ସାହସ, ଆପଣମାନଙ୍କ ଭଳିଆ ହୃଦୟ ପୃଥିବୀରେ କାହାର ନଥିବ, ଏତିକି ହିଁ କହିପାରିବି। ଆଜ୍ଞା, କଟକର SCV ମେଡ଼ିକାଲରେ ବର୍ତ୍ତମାନ ଆମେ ସମସ୍ତେ ଅଛୁ। ପ୍ରଶାସନ, ଡକ୍ଟର୍ସ ମାନେ, ଟେକ୍ନିସିଆନ୍ସ ମାନେ ଏବଂ ସ୍ୱେଚ୍ଛାସେବୀ ସମସ୍ତେ ଅଛନ୍ତି। ମୁଁ ସବୁ କଟକର ଗର୍ବ ଲାଗେ ଜଣେ ହିସାବରେ କି ଏଠି ଶହ ଶହ ମାତ୍ରାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁ ଅଛି। ସୋ ମୋ ଭାଇମାନେ, ମୋ ଭଉଣୀମାନେ ଯୁବ ସମାଜର ଯଦି ବ୍ଲଡ୍ ଦରକାର ପଡ଼େ ସେଥିପାଇଁ ପଛଘୁଞ୍ଚା ଦେବେ ନାହିଁ, ଆସିବେ ଏବଂ ଆମେ ଜୀବନକୁ ରକ୍ଷା କରିବା, ଜୀବନ ବଞ୍ଚାଇବା, ସେଥିପାଇଁ ଏକାଠି ଛିଡ଼ା ହେବା। ଆପଣମାନଙ୍କ ଭଳିଆ ସାହସ, ଆପଣମାନଙ୍କ ଭଳିଆ ହୃଦୟ ପୃଥିବୀରେ କାହାର ନଥିବ, ଏତିକି ହିଁ କହିପାରିବି। ଜୟ ଜଗନ୍ନାଥ, ଜୟ ଅନୁଭବ, ଜୟ ଜଗନ୍ନାଥ।